ବଡ଼ବିଲ୍ ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। 18 ବର୍ଷରୁ 45 ବର୍ଷ ଟିକାକରଣ ଆୟୋଜନ କରାଯାଇଛି। ଦେଖିପାରୁଥିଲେ ଆମ ଏହି ଭିଡିଓକୁ ସଚେତନତାର ଅଭାବ ଦେଖିବାକୁ ମିଳିଥିଲା। ଟିକାକରଣ ପାଇଁ ଲୋକମାନେ ଠେଲାପେଲା ହେବାର ଦୃଶ୍ୟ, ଯାହା ଅନୁମାନ କରାଯାଉଛି ଯେ ସଂକ୍ରମଣ ଆଶଙ୍କା ହୋଇପାରେ। ଏହାର ଦାୟୀ କିଏ ରହିବ, ସଠିକ୍ ଭାବରେ ମ୍ୟାନେଜମେଣ୍ଟ ହୋଇପାରୁନାହିଁ। ଆଗାମୀ ଦିନରେ ଏହିପରି ଦୃଶ୍ୟ ଟିକାକରଣ କେନ୍ଦ୍ରରେ ଦେଖିବାକୁ ନ ମିଳୁ, ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିପ୍ରତି ବିଶେଷ ଧ୍ୟାନ ଦେବା ଭଲ ହେବ ବୋଲି ବୁଦ୍ଧିଜୀବୀ ମାନେ ମତ ଦେଇଛନ୍ତି। ବଡ଼ବିଲ୍ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।